ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ମଣିଷ ପାଇଁ ତମାମ ଜୀବନ ଉତ୍ସର୍ଗ କରିଥିବା ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କୁ ଜଣେ ମହାନ ଦେଶଭକ୍ତ ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଗାନ୍ଧୀବାଦରେ ଦୃଢ଼ ବିଶ୍ୱାସ ଥିଲା ଆଉ ବିଜୁବାବୁଙ୍କର ସେ ଘନିଷ୍ଠ ଥିଲେ। ସେ ଥିଲେ ଅଦମନୀୟ, ମୃତ୍ୟୁ ପର୍ଯ୍ୟନ୍ତ ଥିଲେ ସକ୍ରିୟ, ଜଣେ ପ୍ରକୃତ ଗାନ୍ଧୀବାଦୀ ଓ କର୍ମଯୋଗୀଙ୍କୁ ଦେଶ ହରାଇଲା। ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।